ହ୍ୟାଲୋ ବନ୍ଧୁଗଣ, welcome to my YouTube channel Sheshdev ବଗର୍ତ୍ତୀଙ୍କୁ। ବନ୍ଧୁଗଣ, ଆଜିର ବିଷୟ ରହିଛି ଉପଦେଶ ବାଣୀ, କୁକୁର ସେବାର ଫଳ କ'ଣ? କୁକୁର ସେବାର ଫଳ। କୁକୁର ଏପରି ଏକ ପ୍ରାଣୀ ଯାହାର ଧ୍ୟାନ ଶକ୍ତି ପ୍ରବଳ ଅଟେ। କୁକୁର ବିଶ୍ୱସ୍ତ ଓ ପ୍ରଭୁଭକ୍ତ ମଧ୍ୟ। ନିଜର ମୁନିବ ଲାଗି ନିଜ ଜୀବନକୁ ତୁଚ୍ଛ ମନେ କରିଥାଏ। କୁକୁରର ଇଚ୍ଛା ଥାଏ ଘର ପରିବାରରେ ସନ୍ତାନଟି ଥିଲେ ସେମାନଙ୍କ ଠାରୁ କିଛି ଅଧିକ ଖାଇବାକୁ ପାଇବ। ପୁତ୍ରହରା ହେଲେ ପ୍ରଥମେ କୁକୁରକୁ ଖାଇବାକୁ ଦିଅନ୍ତୁ, ତାପରେ ନିଜେ ଅନ୍ନ ଗ୍ରହଣ କରନ୍ତୁ। କୁକୁରକୁ ପ୍ରଥମେ ଖାଦ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ପୁତ୍ର ସନ୍ତାନ ପିତା ପ୍ରତି ଅନୁରକ୍ତି ଓ ବିଶ୍ୱାସୀ ହୋଇଥାଏ। ପୁତ୍ର ପିତା ପ୍ରତି ଅନୁରକ୍ତ ଓ ବିଶ୍ୱାସୀ ହୋଇଥାଏ। ଘରେ କୁକୁର ରହିଲେ ଭକ୍ତିଭାବ ଜାଗ୍ରତ ହୋଇଥାଏ, ପୁତ୍ର ଦୀର୍ଘାୟୁ ହୋଇଥାଏ। ତେଣୁ ବନ୍ଧୁଗଣ, କୁକୁରକୁ ପ୍ରତିଦିନ କିଛି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆମର ଅନେକ ଅସୁବିଧା ଦୂର ହୋଇଥାଏ। ଯଦି ବନ୍ଧୁଗଣ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଯଦି ନିଶ୍ଚୟ ଲାଗିଥିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।